ସମସ୍ତଙ୍କୁ ଓଡ଼ିଆ ହିଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ଷ୍ଟାଟସ୍ ବିଷୟରେ, ଯେ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି କିନ୍ତୁ ତୃତୀୟ କିସ୍ତି ବେଳକୁ ସେମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିନାହିଁ କିମ୍ବା ତୃତୀୟ କିସ୍ତି ସେମାନେ ପାଇନାହାନ୍ତି କିମ୍ବା ମୂଳରୁ ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର କଟିଯାଇଛି, ସମସ୍ତଙ୍କର ଆଜି এই ଭିଡ଼ିଓରେ ମୁଁ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ନିଜ ମୋବାଇଲରେ ହିଁ ସବୁକିଛି ଜାଣିଯିବେ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଯେ ଅନେକ ଭିଡ଼ିଓ ଏମିତି ଆପଣଙ୍କୁ ବତେଇଲା ଭଳି ଭିଡ଼ିଓ ଆସିବ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ତ ପ୍ରଥମେ ଦେଖନ୍ତୁ, ସୁଭଦ୍ରାର এই ପୋର୍ଟାଲଟି ଖୋଲିଯାଇଛି। ସୁଭଦ୍ରାର ପୋର୍ଟାଲ ଖୋଲିଲା ପରେ ଏଇଟା ଆପଣଙ୍କ ମୋବାଇଲରେ ବି ଆପଣ କରିପାରିବେ। ଦେଖନ୍ତୁ, ତଳେ ଅଭିଯୋଗ ଲେଖା ଅଛି, ହାତ ଚିହ୍ନ ଯେଉଁଠି ଅଛି ସେ ହାତ ଚିହ୍ନ ଉପରେ କ୍ଲିକ୍ କରିବେ। ହାତ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଥିବ ଆଧାର ନମ୍ବର ମାଗିଥିବ, ତାପରେ କ୍ୟାପ୍ଚା କୋଡ୍ ଅଛି। ଯେଉଁଠି ଆଧାର ନମ୍ବର ମାଗିଛି ସେଇଠି ଆଧାର ନମ୍ବର ଦେଇ ଦିଅନ୍ତୁ। ଦେଖନ୍ତୁ, ଆଧାର ସଂଖ୍ୟା ଦିଅନ୍ତୁ। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇ ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ତଳେ ଯେଉଁ କ୍ୟାପ୍ଚା ଅଛି କ୍ୟାପ୍ଚାଟି ଫିଲ୍ କରନ୍ତୁ। କ୍ୟାପ୍ଚା ଫିଲ୍ କରି ସାରିଲା ପରେ ଲଗଇନ୍ ଅପସନରେ କ୍ଲିକ୍ କରିବେ। ତଳେ ଯେଉଁ ଲଗଇନ୍ ଅପସନ୍ ଅଛି ଲଗଇନ୍ ଅପସନରେ କ୍ଲିକ୍ କରନ୍ତୁ। ଲଗଇନ୍ ଅପସନରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ଯେଉଁ OTP ଆପଣ OTP ଦେଇଦେଲା ପରେ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର OTP ଦେଇଦେବେ। OTP ଦେଲା ପରେ ଯେଉଁ ୟେଲୋ ବଟନଟି ଅଛି ୟେଲୋ ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଲା ପରେ ତଳେ ଲେଖା ହେଇଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଯଦି ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି ତେବେ ପ୍ରଥମଟିରେ କ୍ଲିକ୍ କରନ୍ତୁ ଏବଂ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ଯେ ଆପଣ ଅଭିଯୋଗ କରିଥିଲେ ଅଭିଯୋଗ ସ୍ଥିତି କେମିତି ଅଛି, ଆପଣଙ୍କର ରିପ୍ଲାଏ କ'ଣ ଆସିଛି କି ନାହିଁ, ଏଠି ଶୋ କରିବ ଯେ ଅଭିଯୋଗ ସ୍ଥିତିରେ ଆପଣ କ୍ଲିକ୍ କରିବେ। ଯଦି ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି ତେବେ ଅଭିଯୋଗ ଦାଖଲ କରିବାକୁ ଯେଉଁ ଅପସନ୍ ଅଛି ସେଇଠି କ୍ଲିକ୍ କଲେ ଆପଣଙ୍କର ତିନିଟି ଅପସନ୍ ଆସିବ। ଗୋଟିଏ ହେଉଛି ନିଜ ସପକ୍ଷରେ, ଆଉ ଅନ୍ୟଟି ହେଉଛି ଅନ୍ୟ ଜଣଙ୍କ ସପକ୍ଷରେ, ଦ୍ୱିତୀୟ ଅପସନ୍ ରହିଛି, ଆଉ ଦ୍ୱିତୀୟଟି ହେଉଛି ଅନ୍ୟ ଜଣଙ୍କ ବିରୁଦ୍ଧରେ। ଯଦି ନିଜ ସପକ୍ଷରେ ଯେଉଁଠି ଅଛି ସେଇଠି ଯଦି ଆପଣ କ୍ଲିକ୍ କରୁଛନ୍ତି ଆପଣଙ୍କର ତଳେ ଭଳିଆ ଆସିଯିବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖାଇବ। ତାପରେ ଅଭିଯୋଗ ପ୍ରକାରକୁ ବାଛନ୍ତୁ। ତଳେ ଗୋଟେ ଅପସନ୍ ଅଛି, ଅଭିଯୋଗ ପ୍ରକାର ବାଛନ୍ତୁ। ଆପଣ କି ପ୍ରକାର ଅଭିଯୋଗ କରିବାକୁ ଚାହୁଁଛନ୍ତି ତ ସେହି ଅପସନ୍ଟିକୁ ବାଛିବେ। ଦେଖନ୍ତୁ, ଅଭିଯୋଗ ପ୍ରକାର ବାଛନ୍ତୁ। ପ୍ରଥମ ଅପସନ୍ଟି ଅଛି ଆବେଦନ ଦାଖଲ କରିବାକୁ ଅସମର୍ଥ, ଆପଣ ଆବେଦନ କରିପାରିବେ ନାହିଁ, ତା ଅର୍ଥ ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ଦ୍ୱିତୀୟ ଅପସନ୍ଟି ଅଛି ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ତାପରେ ତୃତୀୟ ଅପସନ୍ଟି ଅଛି ଆବେଦନର ବିବରଣୀ ଭୁଲ ଅଟେ, ମାନେ ଆପଣ ଭୁଲ ଭାଲ କରିଦେଇକି ଆବେଦନ କରିସାରିଛନ୍ତି। ତାପରେ ଚତୁର୍ଥ ଅପସନ୍ଟି ଅଛି, ଦେଖନ୍ତୁ, ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ କରିବେ, ମାନେ ଆପଣଙ୍କୁ ଭୁଲରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତାପରେ ପଞ୍ଚମଟି ଅଛି ଏପର୍ଯ୍ୟନ୍ତ ଆପଣ ସୁବିଧା ପାଇନାହାନ୍ତି। ଯଦି ଆପଣ ଆପ୍ଲିକେସନ୍ ଦାଖଲ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହାନ୍ତି ତେବେ ପଞ୍ଚମ ଅପସନ୍ରେ କ୍ଲିକ୍ କରିକି ଆପଣ ୟେଲୋ ବଟନରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ପୁଣି ସରକାରଙ୍କ ତରଫରୁ ବା ସୁଭଦ୍ରା ସାଇଟ୍ ତରଫରୁ ଆପଣଙ୍କୁ ଗୋଟେ ରିପ୍ଲାଏ ମେସେଜ୍ ଆସିବ, ଯେଉଁଠି ଆପଣ ଦେଖିପାରିବେ ଆପଣଙ୍କର ସ୍ଥିତି କ'ଣ ଅଛି। ନିଶ୍ଚୟ ଭାବରେ ଆପଣ ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।
चैनल को सब्सक्राइब करंतु आहुरी अनेक एमिति वीडियो आपण मानकु देखै परिबी। रहूची नमस्कार।